ସାଠି କିଏ କିଏ ମଦ ପିଇବେ ଏମିତି ପକଉଛି? ହଁ ବେ ସେ ମଦ ପିଉଛୁ ନେଇଗାରେ ପକେଇ ଦଉଛ। ତା ଲୋକ ସବୁ ମାରିଲେ ଏକା ମରିଯିବେ ଏକା ତା। ସସି କହିବୁ ଲୋକ କେ ପିବେ ହାଇଡା ଦେ ମଦ ଭାଇ ଏଟା କି ମଦ? ଜାଣି ପାର କାଇଁ ଛଡା ଏ ଦେଖୁନୁ ନିରାପର ଚଢେଇଟା କି ମଦ ପଚାରୁଛି ଯେ ଲମ୍ବା ଠଣ୍ଟ ଅଛି ହଁ ଜଲ୍ଦି ତ ବୋଲତେ କି ମଦ ଜାଣି ନା କା ପଚାରୁଛି ଯେ ଏଟା କି ଚଢେଇ ମଦ କୋଉଟା? ଆରେ ଦେখ କି ଲେଖା ହେଇଛି ଚଢେଇ ଏ ତେରା କାଉ ମଦ ତୁ ଜାଣି ନାହିଁ। ଆଉ ମଦ? ହଁ ମୁଁ ଏଟା ଥରେ ମୋବାଇଲ ଦେଖିଥିଲି ଇଏ କିଏ? ଇଏ ସାରା ଦେଖିଥିଲି ଦେଖିଥିଲି ମୁଁ ଜାଣିନି ମଦ। ପିଇଦ ଜାଗା ପିଅନ ବେ ପିଅ ନା? ହଁ। ଦେ ଟିକେ ପିଇ ଦେ। ମୁଁ କିଣି ଆଣି ତମକୁ ଦେ ଟିକିଆ ତା ତୁଇ ଆଜି ଦେଲା କାଲି ଦବା ନା? ଏଟା ଏଟା ଜାଣିଛ ନା କି ମଦ କି ମଦ? ଏଟା କି ଲେଖା ଗାନ୍ଧୀ ଗୁଡା ପିଇଥିଲା ଗାନ୍ଧୀ ଗୁଡା ପିଇଲା? ହେ ଏବେ କି ଲେଖା ମୁଁ ଏମିତି ମଦ ପିଅନି ବ୍ରାଣ୍ଡେଡ ମଦ ପିଏ मतलब କି ଲେଖା ହେଇଛି वो अलग ही लेवल का बंदा था। ଏ ନତର କୋड ଲେଖା ହେଇଛି ତୋ କୋଣ? ହଁ ପିଇଲେ ଡାଇନୋସର ଅଛି। ये क्या है? ତା ଦେହ ଆମେ ଅଛି। ଦିଅ ତେ ସାତ ପିସ ओ एमती क्यों नहीं नहीं? ये सुन तो जानने की क्या होया ना ଖାଆला ଟିକେ। या काय में नहीं सुना और ये तुम मांगना लगे